ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜିର ଲଞ୍ଚରେ କ'ଣ ହେବ ଦେଖନ୍ତୁ। ତ ଆଜିର ଲଞ୍ଚରେ ହେଉଛି ଆମର ବିରିୟାନୀ, ତା ପୁଣି ସ୍ୱାମୀ ବନେଇବେ। ସ୍ୱାମୀଙ୍କର ଫରମାଇଶ ହେଉଛି ବିରିୟାନୀ ବନେଇବେ, ସେ ତାଙ୍କ ହାତରେ ଆଜି ମୋତେ ଖୁଆଇବେ। ତ ଚାଲନ୍ତୁ ଦେଖିବା ଆମର ପ୍ରୋସେସିଂ କେମିତି ହେଉଛି ବିରିୟାନୀରେ। ଚାଲନ୍ତୁ, ଏଇଠି ମସଲା ହେବା ପାଇଁକି ରେଡ଼ି କରାଉଛି। ଏଇଠି ଅଛି, ଏତିକି ହେବନି। ତ ତେଣୁକରି ଏଇଠି ବିରିୟାନୀ ଚାଉଳ, ଏଇଠି ଚିକେନ୍ ଭଲ ଭାବରେ ଧୁଆ ହେଇଯାଇଛି। ତ ଆଉ ଟିକେ ମସଲା ବଟା ହେବ। ତ ଏଇଠି ବିରିୟାନୀ ପାଇଁକି ପାଣି ବସାଯାଇଛି। ତା ଆ ଦେହରେ ଦେହରେ ପକେଇବା ଗୋଟା ସବୁ ମସଲା ପ୍ରକାର ପକାଇଦେବା, ଯେମିତିକି ଡାଲଚିନି ଗୁଣ୍ଡ, ଗୁଜୁରାତି ଡାଲଚିନି ଦେଖନ୍ତୁ। ଗୋଟା, ଗୁଜୁରାତି, ଲୁଣ, ତେଲ, ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି ସବୁ ମିଶାଇକି ପକା। ସେସବୁକୁ ଗୋଳେଇ ଦେବା। ପାଣି ଫୁଟି ଆସିଲା ପରେ ଚାଉଳ ପକାଇଦେବା। ଚାଉଳ ପକାଇ ଦେଲା ପରେ ଏପଟେ ବସେଇଦେବା। ତ ଏପଟେ ଆମେ ମ୍ୟାରିନେସନ୍ ପାଇଁକି ସବୁ ଚିକେନ୍ ଦିହରେ ସବୁ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ, ଦହି ଆଉ ଆମର କିଣା ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ମସଲା ପେଷ୍ଟ ଆଉ ହେଉଛି ଆମର ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଯାହା ସବୁ ଅଛି ଆପଣ ପକାଇଦେବେ। ତ ସେସବୁକୁ ଛାଡ଼ିଦେବେ ମ୍ୟାରିନେସନ୍ କରିବା ପାଇଁ। ଏପଟେ ଆମର ଭାତ ହେଇଗଲାଣି, ଦେଖିପାରୁଥିବେ, ବହୁତ ବଢ଼ିଆରେ ଭାତ ହେଇଯାଇଛି। ତ ଏପଟେ ଆମେ କଡ଼େଇ ବସେଇ ଦେଇଛେ, ତେଲ ପକାଇ ଦେଇଛେ। ତେଲରେ ପିଆଜ ଛାଣିବା ଆମେ, ଦେଖନ୍ତୁ। ତ ପିଆଜ ପୁରା ଛାଣିବେ ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ। ତ ପିଆଜକୁ ଛାଣି ଦେଇ ସାରିଲା ପରେ ଏପଟେ ଆମେ ବସେଇ ଦେବା ଚିକେନ୍ ପାଇଁକି। ତ ଗୋଟା ମସଲା ସେମିତି ପକାଇଦେବେ, ତେଜପତ୍ର, ଡାଲଚିନି, ଗୁଜୁରାତି, ସେ ସବୁକୁ ପକାଇ ସାରିଲା ପରେ ଗୋଲମରିଚ, ତ ପିଆଜ ପକାଇଦେବେ। ପିଆଜ ତ ଲାଲ ଲାଲ ହେଇ ଆସିବ, ତାପରେ ଅଦା ମସଲା ପେଷ୍ଟ ପକାଇଦେବେ, ଅଦା ରସୁଣ ପେଷ୍ଟ। ତା ଦେହରେ କିଛି ପକାଇଦେବେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବିରିୟାନୀ ମସଲା ଆଉ ଆମର ମ୍ୟାରିନେସନ୍ କରାଯାଇଥିବା ସେସବୁକୁ ପକାଇଦେବା। ଟିକେ କଷି ହେଇସାରିଲା ପରେ ଚିକେନକୁ ପକାଇଦେବା, ଆଳୁ ବି ପକାଇଦେବା ସେଇଥିରେ। ଏପଟେ କଷି ହେଇସାରିଲା ପରେ ସ୍ୱାମୀକି ଭୋକ ଲାଗିଲାଣି। ସେ ସେଥିରୁ ଚିକେନ୍ କଷା ଟିକେ ଖାଇଦେଲେ ଆଉ ମୋତେ ବି ଖୁଆଇଦେଲେ। ଏପଟେ ଦେଖନ୍ତୁ, ଆମ ଚିକେନ୍ ହେଇ ଆସିଲାଣି। ଚିକେନ୍ ଦେହରେ ଗୋଟା କଞ୍ଚା ପଡ଼ିଗଲା, ଟିକେ ପୁଦିନା ପତ୍ର, ଧନିଆ ପତ୍ର ପଡ଼ିଗଲା। ତ ଏଇକ୍ଷଣି ଆମେ ଲେୟାର୍ ଦେବା। ଗୋଟେ ଲେୟାର୍ ଦେଇଦେଲେ, ସେକେଣ୍ଡ ଲେୟାର୍ରେ ସେମିତି ଆମେ ଭାତ, ଯେଉଁ ବିରିୟାନୀ ଭାତଟା ପକେଇକି ତା ଦେହରେ ପିଆଜ, ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଆଉ ଆମର ବିରିୟାନୀ ମସଲା, ଗରମ ମସଲା ସବୁ ପକାଇଦେବେ। ପକାଇ ଦେଲା ପରେ ତାପରେ ପୁଣି ଗୋଟେ ଚିକେନ୍ ଦେଇଦେଇକି ପୁଣି ଘୋଡ଼େଇ ଦେବେ। ଅଟା ଚାରି କରିଦେଇକି ଷ୍ଟିମ୍ ପାଇଁ ଘୋଡ଼େଇ ଦେବେ। ଆମେ ଷ୍ଟିମ୍ ପାଇଁ ଘୋଡ଼େଇ ଦେଇଛେ, ତ ଅଧଘଣ୍ଟା ପାଇଁକି ଛାଡ଼ିଦେବା। ଆମେ କଢ଼େଇରେ ଦେଇକି ଗରମ ପାଣି, ତାପରେ ଷ୍ଟିମ୍ ଦେଇଛି। ତ ଏପଟେ କଚମ୍ବର ପାଇଁ ଆମେ ରେଡ଼ି ହେଇଯାଇଛି। ତ ଏଠି ମୋତେ ଭୋକ ଲାଗିଲାଣି, ସମ୍ବର ଖାଉଛି। ବ୍ରହ୍ମପୁର ଫେମସ୍ ସମ୍ବର ମୋ ଶାଶୁ ବନାନ୍ତି, ବହୁତ ବଢ଼ିଆ ହେଇଛି। ତ କଚମ୍ବର ପାଇଁକି ତ ଦେଖିଦେଇଥିଲେ, ପୁଦିନା, ଧନିଆ ଆଉ ଆମର ଦହି, ସେ ଜଲଜିରା ପକେଇକି ସେସବୁ ଫେଣ୍ଟି ଦେବେ। ଆଉ ଏପଟେ ଆମର ହେଇଗଲା ତ କଚମ୍ବର। ତ ଖାଇବା ବହୁତ ଟେଷ୍ଟି ହେଇଛି। ଆଜି ପାଇଁ ଏତିକି।